ଆସିଛନ୍ ବି ତ ଆଜି ଆପଣଙ୍କ ଗୁହାର ସେକେଣ୍ଡ ଦିନ ଆଉ ଯେମିତି କାଲି ରାତି ଆମେ ପହଞ୍ଚିଲା ପରେ ଯାଇଥିଲୁ ବ୍ଲକ୍ ବି ହେଇଥିଲୁ ଆସିଲା ପରେ ସକାଳେ ତ ଫିଲହାଲ ଆମେ ଏଇଟା ଆସିଲୁ ଗୁହାର ଆଉ ବାହାରି ସାରିଲୁନୁ ଆମେ ଯେନ୍ତାକି ଯାଉଛୁ ଓଡ଼ା ପୋ ଯିବାରଛି ଆଉ ତାଙ୍କର ବି ଯାହାର ଗାଡ଼ିର ଡିସାଇଡ଼ ନା ବାଦଲ ଡିସାଇଡ଼ ହେବା ତ ଡିସାଇଡ଼ ହିସାବରେ ତାପରେ ଆଗେ ଦେଖମା କେନ୍ତା କାଣା ଅଛି କେତେ ରେଟ୍ ଅଛି କାଣା ଅଛି ତ ଏଇଟା ଆମେ ପଲେଇ ଆସିଲୁ ନା ଓଡ଼ା ପୋର୍ଟ ଯେନ୍ତାକି ଆମର ହେନ 8-9 kilometers ପଡ଼ୁଥିଲା ବାଇକ୍ ନେଲା ପରେ ସରି ସ୍କୁଟି ନେଲା ପରେ ତ ଏଠାରେ ଏଣ୍ଟ୍ରି ଫିସ୍ ଅଛି 25 ଲେଖା ଆମର ଜେନେରାଲ ମାନଙ୍କୁ ଆଉ ଯଦି ଫରେନର କିଏ ଯାଉଛନ୍ତି ତ ସେମାନଙ୍କ ଲାଗି 300 ଅଛି ତ ଜଲ୍ଦି ଆଗେ ଦେଖମା କେନ୍ତା କାଣା ଅଛି ବାକି ଖରା ବହୁତ ହେଇଛି ସେଥିଲାଗି ହାଲତ ଖରାପ ହେଇଗଲାନ ତ ଦେଖ ବାକି ନା ତ ଜାଗାଟା ବହୁତ ବଢ଼ିଆ ଅଛି ଆଉ ବହୁତ ଆଗର ଫୋଟ କହୁଥିଲି ତାମାନେ ଯେନ୍ଟାକି ଆମେ ଜାଣିଥିଲୁ ମୁଇଁ ତ ଏତେ ରିସର୍ଚ୍ଚ ନା କରିକି ତାର ଏବାଉଟ କାଣା କେନ୍ତା ତ ଯେନ୍ତା ଜେଲରେ ତାମାନେ ଆମର ଯେଉଁ ଫୋର୍ଟ ଯେନ୍ ଥିଲା ସେଇ ଟାଇପ୍ର ରହୁଛି ଆପଣଙ୍କ ଆଉ ବହୁତ ଭଲ ଅଛି ଆପଣ ବ୍ୟାକଗ୍ରାଉଣ୍ଡ ପାଖେ ଲାଗିକରି ଆମର ସମୁଦ୍ର ଅଛି ପଛାଡ଼ି ଯେନ୍ଟା ବ୍ୟାକଗ୍ରାଉଣ୍ଡ ଏଠି ସବୁ ସମୁଦ୍ର ଅଛି ଚଲେଇକି ତାଙ୍କୁ ଫୋର୍ଟ ଲାଗିକରି ହିଁ ସମୁଦ୍ର ଅଛି ଆଗକେ ଦେଖମା ଆଉ କେନ୍ କେ ଜାଗା ଯିବାର ଅଛି ବିଚ୍ କିନା କହୁଛନ୍ ତ ବୋଲେ ଆପଣଙ୍କୁ ଦେଖାମା ଆଗକେ ନେକ୍ସଟ